ଗୋଟା ଗୋଟା ମୁଣ୍ଡ ଗଡ଼ିବା ପରେ ସାମ୍ନାକୁ ଆସିଲା ବାବାର ଭୟଙ୍କର ରୂପ। ଗୋଟେ ପରେ ଗୋଟେ ଖୋଲୁଛି ଭୋଲେ ବାବାର ମାୟା ଗୁମର। ଦେହରେ ଧଳା ପୋଷାକ, ଆଖିରେ କଳା ଚଷମା ଲଗେଇ କାମରେ ଲଗାଉଥିଲା ସୁନ୍ଦରୀ ସୁନ୍ଦରୀ ମହିଳାଙ୍କୁ। ନିଜ କୋଠରୀରେ କେବଳ ସୁନ୍ଦରୀ ସୁନ୍ଦରୀ ଯୁବତୀମାନଙ୍କୁ ରଖୁଥିଲା ଆଉ ନିଜର ଭୋକ ମେଣ୍ଟାଉଥିଲା। ଭକ୍ତଙ୍କ ଆଳରେ ପତା ମିଳୁନଥିଲା କାହାରିକୁ। ଆଲିସାନ ଘର ବଡ଼ ବଡ଼ ଗାଡ଼ିରେ ବୁଲି ଭକ୍ତଙ୍କ ପଛରେ କରୁଥିଲା ଏମିତି। ହେଲେ ଏବେ ଶହ ଶହ ଭକ୍ତଙ୍କ ରକ୍ତର ନଦୀ ବହିବା ପରେ ସାମ୍ନାକୁ ଆସିଛି ଭୋଲେ ବାବାର ଗୋଟେ ପରେ ଗୋଟେ ଯୌନ ଶୋଷଣର ଗୁମର। ବର୍ତ୍ତମାନ ଭୋଲେ ବାବା ନାମରେ ପାଞ୍ଚଟି ଯୌନ ଗୁମର ସାମ୍ନାକୁ ଆସିଛି, ଯାହା ସମସ୍ତ ଭକ୍ତଙ୍କୁ ଚକିତ କରିଦେଇଛି। ହଁ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଭକ୍ତଙ୍କ ଗହଣରେ ବସି ପ୍ରବଚନ ଦେଉଛନ୍ତି, ଇଏ ହେଉଛନ୍ତି 58 ବର୍ଷର ବାବା। ସୂଚନା ଅନୁସାରେ ଉତ୍ତରପ୍ରଦେଶ ହାତର ସତ୍ସଙ୍ଗ ଦଳା ଚକଟା ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଏହାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଏବେ ବି ମୃତଦେହ ମଧ୍ୟରେ ଲୋକମାନେ ନିଜ ନିଜ ନିଖୋଜ ପରିବାର ସଦସ୍ୟଙ୍କୁ ଖୋଜୁଛନ୍ତି। ସେମାନେ ନିଜ ନିଜ ସମ୍ପର୍କୀୟକୁ ପାଇବେ କି ନାହିଁ ଜାଣିନାହାନ୍ତି। ହେଲେ ବାବାର ଏପରି ଗୋଟେ ଗୋଟେ ରୂପ ସାମ୍ନାକୁ ଆସୁଥିବା ଦେଖି ଲୋକ ପୁରା କାବା ହୋଇଗଲେଣି। ଏହି ଦଳା ଚକଟାରେ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଅକାଳରେ ଚାଲିଗଲା ଜୀବନ। ଏ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 122କୁ ବୃଦ୍ଧି ପାଇଥିବା ବେଳେ ଭୋଲେ ବାବାର ଖୋଲୁଛି ଅସଲି ମୁଖା। ତେବେ ଏଠି ପ୍ରଶ୍ନ ଉଠୁଛି, ବାବାଙ୍କ କୋଠରୀରେ ଏମିତି କ'ଣ ଥିଲା ଯେ ପୁରୁଷଙ୍କୁ ସେଠିକି ଯିବା ମନା, କେବଳ ସୁନ୍ଦରୀ ଯୁବତୀମାନେ ସେଠାକୁ ଯାଉଛନ୍ତି ଆଉ ଆସୁଛନ୍ତି। ତେବେ ଏହାରି ଭିତରେ ତାଙ୍କ ନାଁରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ରହିଛି। ପୂର୍ବରୁ ସେ କାଳେ ଗିରଫ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ମୌନପୁରୀ ଆଶ୍ରମରେ ପୋଲିସ ପହଞ୍ଚିଥିବା ବେଳେ ଭୋଲେ ବାବା କୁଆଡ଼େ ଫେରାର ହୋଇଯାଇଛନ୍ତି। ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।